ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର କାଳିଆପାଟ ଗାଁର ଭାବି ପରିଡ଼ା ଅସହାୟ ବୃଦ୍ଧ ମହିଳାଟିଏ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜଣେ ବ୍ୟକ୍ତି ସରକାରଙ୍କ ନିୟମ ଅନୁସାରେ ମାସକୁ 25 କିଲୋ ଚାଉଳ 1600 ଚିନି 4 ଲିଟର କିରୋସିନି ପାଇବା ପାଇଁ ହଗାଳି କ'ଣ ସମସ୍ୟା ହେଇଛି ସମସ୍ୟା ହେଉଛି ଚାଉଳ ତ ପାଇଲିନି ଆଉ ଯାଇ ବିଡିଓ କତିକି ଗଲି ବିଡିଓ କହିଲା ଆଉ ଚାଉଳ କ'ଣ ବନ୍ଦ କରିଦେଇଛି ମୁଁ କହିଲି ବାପା ନାଁରେ ଥିଲା ଆଉ ମୁଁ ନିଆଚି ପିଲାଟା ଖାଇବି କେମିତି କ'ଣ ଉପାସ ରହିବି ଯାଇ ବିଡିଓ କତିକି ଗଲି ବିଡିଓ କହିଲା ସବୁ ମାସରେ ଚାଉଳ ପାଇବୁ କହିଲେ ମୋତେ ଚାଉଳ ଦେଲେନି ମୁଁ ପିପଲ ଚାଉଳକୁ କାଟି ଦେଇଥିଲି ଗୋଟାଏ ପୁଷ୍ଟା ନେଇଯାଇଥିଲି ତାଙ୍କ କତିରେ ଏମିତି କାନ୍ଦିଲି ବିଡିଓ କତିରେ ଯାଇ କାନ୍ଦିଲି ଏମିତି ମୁଁ ଏଇଭଳିଆ କାନ୍ଦିଲି ଆଉ ମୁଁ ଛେଲ କାହିଁ କହିଯାଇଛି ଏହି ସମସ୍ୟା ଭାବି ପରିଡ଼ାଙ୍କର 16 ମାସ ହେଲା ଲାଗି ରହିଛି ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସେ ପଞ୍ଚାୟତକୁ ବାରମ୍ବାର ଯାଇଛନ୍ତି ସରପଞ୍ଚଙ୍କୁ ଦେଖା କରିଛନ୍ତି ତା ସହିତ ବ୍ଲକକୁ ଯାଇ ବିଡ଼ିଓଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସରକାରୀ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ ସମସ୍ତେ ପ୍ରଫୁଲ୍ଲ କୁମାର ବେହେରା କୁଜଙ୍ଗ ବ୍ଲକର MIB ମାର୍କେଟିଂ ଇନ୍ସପେକ୍ଟର ତାଙ୍କ ନମ୍ବର ହେଉଛି 9437257242 ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଏହି ସମସ୍ୟାର ସମାଧାନ ଭାବି ପରିଡ଼ାଙ୍କ ସହିତ 122 ପରିବାରର ହୋଇପାରିବ ମୁଁ ଅନୁପମା କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନୁପମା